ପ୍ରତ୍ୟେକ ବ୍ୟକ୍ତିଙ୍କର ଏହି ଇଚ୍ଛା ରହିଥାଏ କି ସେମାନେ ତାଙ୍କ ଆଗାମୀ ଜୀବନରେ କ'ଣ ସବୁ ଘଟିବ କିପରି ଜାଣିପାରିବେ ଏବଂ ଆଗାମୀ ଭବିଷ୍ୟତ ବିଷୟରେ ଜାଣିବାକୁ ଲୋକେ ଜ୍ୟୋତିଷ ବିଦ୍ୟାର ସହାୟକ ନେଇଥାନ୍ତି। ଏହି ଜ୍ୟୋତିଷ ବିଦ୍ୟା ଆଧାରରେ ଲୋକେ ନିଜ ଭବିଷ୍ୟତରେ କ'ଣ ସବୁ ଘଟିବ, ଏହାର ଅନୁମାନ କରିପାରନ୍ତି। ତେବେ ଆଜି ଆମେ ଜାଣିବା, ବହୁତ ବର୍ଷ ପରେ ହେବାକୁ ଯାଉଛି ରାଜଯୋଗ 2021, ଏହି ଚାରୋଟି ରାଶିର ଲୋକେ ନିଶ୍ଚୟ ବନିଯିବେ ଧନବାନ। ତେବେ ଦର୍ଶକ ବନ୍ଧୁ, କେଉଁ ଚାରୋଟି ରାଶି ହେବେ 2021ରେ ଧନବାନ, ତାହା ତ ଆମେ ଜାଣିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ରହିଛି ବୃଷ ଓ ମୀନ ରାଶି। 2021 ମସିହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଗାମୀ 2021 ମସିହାରେ ଏହି ବୃଷ ଓ ମୀନ ରାଶିର ଲୋକେ ବହୁତ ବଡ଼ ସମ୍ପତ୍ତିର ଅଧିକାରୀ ହୋଇପାରିବେ। 2020ର ଶେଷ ସମୟରେ ଅତି ଉତ୍ତମ ରହିବ। ଏହି ସମୟରେ ଆପଣ କୌଣସି ବଡ଼ କାର୍ଯ୍ୟ କରନ୍ତୁ ନାହିଁ ଏବଂ 2021 ମସିହାରେ ଏହି ଲୋକଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଭଗବାନ ବିଷ୍ଣୁଙ୍କର ବିଶେଷ କୃପାର ଯୋଗ ବି ରହିଛି। ଏବଂ ଶେଷରେ ଦୁଇଟି ରାଶି ରହିଛି, ତୁଳା ଓ ସିଂହ ରାଶି। ଏହି ସିଂହ ରାଶିର ଲୋକମାନେ ଡିସେମ୍ବର ମାସରେ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରିବେ। ଏହି ଦୁଇଟି ରାଶିର ଲୋକେ କୌଣସି ବଡ଼ କାର୍ଯ୍ୟ କରିବାକୁ ଚାହିଁଲେ କରିପାରିବେ, କିନ୍ତୁ କାର୍ଯ୍ୟ ପୂର୍ବରୁ ଆପଣ ଭଗବାନ ଗଣେଶଙ୍କ ପୂଜା କରନ୍ତୁ। ଏହାଦ୍ୱାରା ବ୍ୟବସାୟର ବୃଦ୍ଧିର ଯୋଗ ବି ରହିଛି। 2021 ମସିହା ଆରମ୍ଭରୁ ହିଁ ଆପଣ କୌଣସି ବଡ଼ ଖୁସି ଖବର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଚାରୋଟି ରାଶିମାନଙ୍କ ମଧ୍ୟରୁ ଆପଣଙ୍କର ରାଶି ଅଛି, ତାହେଲେ କମେଣ୍ଟ ବକ୍ସରେ ଆପଣଙ୍କ ରାଶିର ନାମ ଓ ଆପଣଙ୍କ ନାମ ବି ଲେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏମିତିକା ରାଶିଫଳ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବଟନଟିକୁ ଅନ୍ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।